ସ୍ୱପ୍ନ ନେଇ ଜଏନ୍ କରିବା ପାଇଁ ସଦର ରାୟଗଡ଼ାର ଟିକିରିଠାରେ ପହଞ୍ଚିଥିଲା ସେ। ଛୋଟ ଏକ ବିଦ୍ୟାଳୟ, ସେଇ ବିଦ୍ୟାଳୟରେ ସେ ଜଣେ ଶିକ୍ଷୟିତ୍ରୀ। ବିଦ୍ୟାଳୟର ପରିସର ଆଡ଼େ ଆଖି ବୁଲେଇ ଆଣିଲା ସେ। ଆଜି ତାର ଚାକିରିର ପ୍ରଥମ ଦିନ। ନୂଆ ଜାଗା, ନୂଆ ମୁହଁ। ଆଜି ତାକୁ ମିଳିମିଶି ଏଠି ସମସ୍ତଙ୍କୁ ନିଜର କରି ଚଳିବାକୁ ପଡ଼ିବ। ବର୍ତ୍ତମାନ ତ ପରିବାର କହିଲେ ଏଇମାନେ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଅନ୍ୟ ଷ୍ଟାଫ୍ମାନେ। କିନ୍ତୁ ଏ କ'ଣ? ବିଦ୍ୟାଳୟର ସବ୍ ଇନ୍ସପେକ୍ଟର ନେତ୍ରାନନ୍ଦ ଦଣ୍ଡସେନା ଏମିତି କଟମଟ କରି ଅନେଇଛି କାହିଁକି? ତା ଚାହାଣୀରେ ଯେମିତି ହିଂସ୍ରତା ଭରି ରହିଛି। ଇତିଶ୍ରୀକୁ ଜମାରୁ ଭଲ ଲାଗୁନଥିଲା। ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି। ବୋଧହୁଏ ପ୍ରଥମ ଦିନ ତ, ତେଣୁ ଏମିତି ଲାଗୁଥିବ। ଆସ୍ତେ ଆସ୍ତେ ସବୁ ଠିକ୍ ହୋଇଯିବ କହି ପିଲାଙ୍କୁ ପାଠ ପଢ଼ାଇବାରେ ମନ ଦେଲା। ତା ଚିନ୍ତାଧାରା ଠିକ୍ ନଥିଲା। ଲୋକଟାର ବ୍ୟବହାର ଆସ୍ତେ ଆସ୍ତେ ଅତିଷ୍ଠ କରୁଛି ତାକୁ। ପ୍ରଥମେ କେବଳ ଅନାଉଥିଲା, ଆସ୍ତେ ଆସ୍ତେ ତାହା ଅଶ୍ଳୀଳ ଇଙ୍ଗିତରେ ପରିଣତ ହେଲାଣି। ଘରଠାରୁ ଏତେ ଦୂରରେ ଏହି ଅପରିଚିତ ଜାଗାରେ କିଭଳି ରହିବ ସେ ଚିନ୍ତା କରିପାରୁନି। ମୁହଁ ଉଠାଇ ଜବାବ ଦେବ କି? କିନ୍ତୁ ଯଦି ଫଳ ଓଲଟା ହେବ? ଓଃ, କ'ଣ କରିବ ସେ କିଛି ଚିନ୍ତା କରିପାରୁନଥିଲା। ତା ମୁଣ୍ଡ ଭିତରେ କେହି ଜଣେ ଯେମିତି ପ୍ରହାର କରୁଛି। ସବୁ ଗୋଳମାଳିଆ ଦେଖାଯାଉଛି। ତାର ଚୁପ୍ ରହିବାକୁ ସମ୍ମତି ଭାବି ନେଇଛି ଦଣ୍ଡସେନା। ହେଲେ ଆଜି ସେ ସବୁ ସୀମା ସରହଦ ଡେଇଁ ଯାଇଛି। ସମସ୍ତଙ୍କ ସାମ୍ନାରେ ସେ ଯେଭଳି ବ୍ୟବହାର କରିଥିଲା, ଇତିଶ୍ରୀ କେବେ ଭାବି ପାରିଲାନି। ହେଲେ ସବୁଦିନ ପରି ସେ ଆଜି ଚୁପ୍ ନାହିଁ। ତା ଗାଲରେ ଶକ୍ତ ଚଟକଣାଟେ ବଜାଇ ଦେଇଛି। କିନ୍ତୁ ହିଂସ୍ର ବାଘ କ'ଣ ନିରୀହ ମୃଗର ସିଂହରେ ଘାଇଲା ହେଲେ ବି ତା ଶିକାର ଛାଡ଼ିଦେବ? ସେ ତ ଅଧିକ ହିଂସ୍ର ହୋଇ ନିରୀହ ମୃଗ ଉପରେ ଶିକାର କରିବ ହିଁ କରିବ। କୌରବର ସଭା ମଝିରେ ବିବସନା ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କ'ଣ ବା କରିପାରିଥିଲେ? ସେଠି ତ ତାର 5 ସ୍ୱାମୀ ଥିଲେ, ତଥାପି ସେ ଥିଲା ନିଃସହାୟ। ଇତିଶ୍ରୀ ତ ଏଠି ଏକୁଟିଆ। ତା ଡାକ କ'ଣ ଭଗବାନଙ୍କ ପାଖରେ ପହଞ୍ଚିବ? ଅନ୍ଧାର ରାତିରେ ଛୋଟ ଆଲୋକ ଶିଖାଟିଏ ସକାଳର ସୂଚନା ଦେଲାବେଳେ ହଠାତ୍ ଇତିଶ୍ରୀର ମୁହଁରେ ସାହସର ଛିଟା ଦେଖାଗଲା। ତା ହାତଟି ଟାଣି ହୋଇଗଲା ଟେବୁଲ ଉପରେ ଥୁଆ ହୋଇଥିବା କାଗଜ କଲମ ପାଖକୁ। ତରବରରେ ସବୁ କଥା ଲେଖି ନ୍ୟାୟ ପାଇବା ଆଶାରେ ଦୌଡ଼ିଗଲା ଥାନାକୁ। ସାର୍, ଜଣେ ସ୍ତ୍ରୀ ଲୋକ, ଆପଣଙ୍କ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଆପଣଙ୍କ ନାଁରେ ଯୌନ ନିର୍ଯାତନା ଦାୟର କରିବାକୁ ଆମ ଥାନାରେ ଜିଦ୍ କରି ବସିଛି। କ'ଣ କରିବି? ସେପଟୁ କ'ଣ ଉତ୍ତର ଆସିଲା ଶୁଣିପାରିନି ଇତିଶ୍ରୀ। ତାକୁ ପରେ ଆସ କହି ଫେରାଇ ଦେଲେ ଥାନା ଅଧିକାରୀ। ଜୁଲାଇ 18 ତାରିଖ 2013ରୁ ଏଫଆଇଆର ଦିଆ ସରିଛି, ହେଲେ ଆଜି ପର୍ଯ୍ୟନ୍ତ ତାର କିଛି ଉତ୍ତର ନାହିଁ। ଇଆଡ଼େ ଦଣ୍ଡସେନାର ଔଦ୍ଧତ୍ୟ ବଢ଼ି ବଢ଼ି ଚାଲିଛି। ତାହେଲେ କ'ଣ ଥାନା ଅଧିକାରୀ ଏଫଆଇଆର ଗ୍ରହଣ କରିନାହାନ୍ତି? ହଁ, ଆଜିକାଲି ତ ଟଙ୍କାର ଯୁଗ। ଯାହା ପାଖରେ ଟଙ୍କା ଅଛି ତା ପାଖରେ ପୋଲିସର ବଳ ଅଛି। ହେଲେ ଇତିଶ୍ରୀ ପାଖରେ କ'ଣ ଅଛି? କେତେଟା ଟଙ୍କା ପାଇଁ ତ ଟିକିରିରେ ଆସି ପଡ଼ିଛି ସେ। ଠିକ୍ ଅଛି, ଥାନା ବାବୁ ନହେଲେ ନାହିଁ, ତାଙ୍କ ଉପରେ ତ ମଧ୍ୟ କିଏ ଅଛି। ଏତେ ଶୀଘ୍ର ହାର ମାନିବନି ସେ। 29 ଜୁଲାଇ 2013ରେ ଜିଲ୍ଲାପାଳଙ୍କ ପାଖକୁ ଚିଠି ଲେଖିଲା ସେ। ଖାଲି ଜିଲ୍ଲାପାଳ କାହିଁକି, ସମସ୍ତଙ୍କ ପାଖକୁ ଲେଖିବା ଦରକାର। ସମସ୍ତେ ଜାଣନ୍ତୁ ଏ ଦଣ୍ଡସେନାର ପ୍ରକୃତ ଚରିତ୍ର, ଥାନାବାବୁଙ୍କ ପ୍ରକୃତ ରୂପ। ଏହା ଭାବି ତା ପରଦିନ ଏକାଥରେ ମାନବ ଅଧିକାର କମିଶନ, ରାଜ୍ୟ ମହିଳା କମିଶନ ଆୟୋଗ ଏବଂ ରାଜ୍ୟର ସର୍ବୋଚ୍ଚ ଶାସନ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବହୁ ଆଶାରେ ଚିଠି ଲେଖିଥିଲା ସେ। ଚିଠି ତ ନୁହେଁ, ନିଜ ହୃଦୟ କୋହକୁ ବର୍ଣ୍ଣନା କରିଥିଲା ସେ। କାଳେ କୋଉଠୁ ସାହାଯ୍ୟର ହାତଟେ ଲମ୍ବି ଆସିବ ଶ୍ରୀକୃଷ୍ଣଙ୍କ ହାତ ଭଳି, ଆଉ ତାକୁ ଲଜ୍ଜା ଅପମାନରୁ ଉଦ୍ଧାର କରିବ, ଠିକ୍ ଦ୍ରୌପଦୀଙ୍କୁ ଉଦ୍ଧାର କଲା ପରି। ସେ ବଞ୍ଚିଯିବ। କାରଣ ଏତେ କଷ୍ଟରେ ପାଇଥିବା ଚାକିରି ଛାଡ଼ି ଯିବା ତା ପକ୍ଷରେ ସମ୍ଭବ ନୁହେଁ। ସେ ଚାକିରି ଛାଡ଼ିଦେଲେ କ'ଣ ସେ ଖାଇବ, ବଞ୍ଚିବ କେମିତି? ଆଉ ବଞ୍ଚିବା ପାଇଁ, ଚାକିରି ରଖିବା ପାଇଁ ନିଜ ଇଜ୍ଜତ ଚାଲିଗଲେ ସେ ବଞ୍ଚୁ ବଞ୍ଚୁ ମରିଯିବ। କ'ଣ କରିବ ସେ? ଏପଟେ କୂଅ ତ ସେପଟେ ଖାଇ। କ'ଣ ସମସ୍ତେ ନୀରବ? କିଛି ଉତ୍ତର ଆସିଲାନି। ଥାନାକୁ ଉତ୍ତର ଆସିଥିବ ବୋଲି ଭାବି ସେ ଦ୍ୱିତୀୟ ଥର ଥାନାକୁ ଏଫଆଇଆର ନେଇକି ଗଲା। ସେ ତାର ଚେଷ୍ଟା ଜାରି ରଖିଥିଲା। ଦିନେ ନା ଦିନେ ସଫଳତା ନିଶ୍ଚୟ ପାଇବ ବୋଲି ସେ ଭାବିଥିଲା। ଥାନା ବାବୁ ତାକୁ ଦେଖୁ ଦେଖୁ କହିଲେ, କ'ଣ ଏଫଆଇଆର ଲେଖି ଆସିଛ? ଆଗରୁ ଆଉ କେତେ ଜଣଙ୍କ ପାଖରେ ଅଭିଯୋଗ କରିଛ? ମାନବ ଆୟୋଗ ତମ ଅଭିଯୋଗକୁ ଗ୍ରହଣ କରି ଏସ୍ପିଙ୍କୁ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ମାୟାରେ ବାୟା ହେଉଛ? ଯେତେ ଯାହା ହେଲେ ବି ଏଠି ତମେ ଏକୁଟିଆ। ମାନବ ଅଧିକାର କମିଶନ ଆସି କ'ଣ ତମକୁ ଜଗିବେ? କେତେବେଳେ କୋଉ କଥା କିଛି ବି ଲେଖାଲେଖି ନ କରି ଦଣ୍ଡସେନା କଥା ମାନିଯାଅ। ସେ ତୁମକୁ ଛାଡ଼ିବନି। ତାକୁ ତମେ ଭଲରେ ଚିହ୍ନିନ, ତାର ବହୁତ ଲମ୍ବା ହାତ। ସେ ଯାହା ଚାହିଁବ ତାହା କରିପାରିବ। ତମେ କ'ଣ ତାକୁ ପାରିବ? ଭାରାକ୍ରାନ୍ତ ମନରେ ଘରକୁ ଫେରୁ ଫେରୁ ବାଟରେ ଭାବିଲା, ଏତେ ବାଟ ତ ଗଲେଣି, ଯେଉଁ ଯୌନ ନିର୍ଯାତନା କମିଟି କରାଯାଇଛି ଯାଏ ସେଠି ଥରେ ଅଭିଯୋଗ କରେ, ଦେଖାଯାଉ କ'ଣ ହେଉଛି। ସମସ୍ତେ ତ ମିଛ ଭାବି ମୋ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଏଇ କମିଟି ତ ତଦନ୍ତ କରିବ, ଯାହା ହେଉ ତ ଲେଖିବ, ଦେଖାଯାଉ କ'ଣ ହେଉଛି। ଯୌନ ନିର୍ଯାତନା କମିଟି ତଦନ୍ତ ଆରମ୍ଭ କରିଛି ବିଦ୍ୟାଳୟରେ। ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ, ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ। ଖରାପ ଲାଗୁଥିଲେ ବି ସବୁ ପ୍ରଶ୍ନର ଉତ୍ତର ନିର୍ବିକାର ଭାବରେ ସେ ଦେଉଥିଲା। ଡରିବ କାହିଁକି? ଠିକ୍ ସେହି ସମୟରେ ତା କାନରେ ବାଜୁଥିଲା ବିଦ୍ୟାଳୟର ପ୍ରାର୍ଥନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏହି କମିଟି ରିପୋର୍ଟସରେ ସମସ୍ତ ଅଭିଯୋଗ ସତ ବୋଲି ପ୍ରମାଣିତ ହେଲା, ତାହେଲେ ସେ ନିଶ୍ଚୟ ଦଣ୍ଡ ପାଇବ। ଓହ, ମଣିଷ ଟିକେ ଶାନ୍ତିରେ ପିଲାଙ୍କୁ ପାଠ ପଢ଼ାଇ ପାରିବ, ଶାନ୍ତିରେ ବଞ୍ଚିପାରିବ। ଜୀବନଟା ଅସହ୍ୟ କରିଦେଇଥିଲା ଦଣ୍ଡସେନା। 22 ଅକ୍ଟୋବର 2013ରେ ତ ଅର୍ଡର ଆସିସାରିଛି। ଦଣ୍ଡସେନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ମିଳିଛି। ଜିଲ୍ଲାପାଳ ମହୋଦୟ ଏବେ ଚୁପଚାପ ରହିବେନି, ନିଶ୍ଚୟ ସେ ପାଷାଣ୍ଡ ଦଣ୍ଡ ପାଇବ, ଆଉ ତା କଷ୍ଟରୁ ମୁଁ ମୁକ୍ତି ପାଇବି। ଦୀର୍ଘ ନିଶ୍ୱାସ ନେଲା ସେ। ଆଲୋ ଶୁଣୁଛୁ, ସେଠି ବସି ବସି କ'ଣ ଭାବୁଛୁ? ଆଜିକାଲି ଧର୍ମ ବୋଲି କିଛି ନାହିଁ। ଏଠି ଦୁଇଟା ଆଇନ, ଗୋଟେ ଗରିବ ପାଇଁ ଆଉ ଗୋଟେ ଧନୀ ପାଇଁ। ଖାଲି ଏ ଦେଶର ଆଇନ ଉପରେ ଭରସା ରଖି ବସିଥା। ସେପଟେ କ'ଣ ଯେ ଚକ୍ରାନ୍ତ ଚାଲିଛି ସେ ଭଗବାନ ଜାଣିଛନ୍ତି। ଖାଲି ଏତେ ଲେଖାଲେଖି କରି ଲୋକହସା ଯାହା ହେଲୁ। ସହକର୍ମୀର ଏଭଳି କଥା ଶୁଣି ଜଳ ଜଳ କରି ତାକୁ ଅନାଇଥାଏ। ଇତିଶ୍ରୀ କିଛି ବୁଝିପାରୁନଥାଏ। ଜିଲ୍ଲାପାଳକୁ ତ ନିର୍ଦ୍ଦେଶ ଆସିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ଏ କ'ଣ ଏମିତି କହୁଛନ୍ତି? ଆଲୋ ଏମିତି ଚାହିଁଛୁ କ'ଣ? ସେ ଦଣ୍ଡସେନାର ପଦୋନ୍ନତି ହୋଇଛି, ତା କାମର ଦଣ୍ଡ ହେଉଛି ତାର ପଦୋନ୍ନତି, ବୁଝିଲୁ? ହଠାତ୍ ଆକାଶରୁ ଖସି ପଡ଼ିଲା ପରି ଲାଗିଥିଲା ଇତିଶ୍ରୀକୁ। ତାକୁ ଲାଗିଲା ଯେମିତି ତା ଦେହରେ ଜୀବନ ନାହିଁ। ସୀତା ମାଙ୍କର ଅପବାଦ ସହି ନପାରି ବସୁଧା ଯେମିତି ଦୁଇ ଫାଳ ହୋଇଯାଇଥିଲା, ସେହିପରି ଆଉ ଥରେ ଫାଳ ହେଇଯାନ୍ତା କି, ଆଉ ତା ଭିତରେ ସେ ପଶିଯାନ୍ତା କି, ସେମିତି ତାକୁ ଲାଗିଲା। ଆଉ ସେ ଭାବିଲା କ'ଣ ସେ କରିବ, କାହାକୁ ଆଉ କହିବ? ଅର୍ଡର ବାହାରିବାର 5 ଦିନ ଭିତରେ ଯାହାକୁ ମିଳିବା କଥା କଠୋରରୁ କଠୋର ଦଣ୍ଡ, ତାକୁ ମିଳିଛି ପୁରସ୍କାର ସ୍ୱରୂପ ପଦୋନ୍ନତି। ଏଭଳି ଏକ ସଞ୍ଜରେ ସେ ଶିକ୍ଷୟିତ୍ରୀର ନିଯୁକ୍ତି ପତ୍ର ଖଣ୍ଡେ ପାଇ ଘରକୁ ଖୁସିରେ ଖୁସିରେ ଆସିଥିଲା। ସେଦିନର ସଞ୍ଜ ଆଉ ଆଜିର ଏ ସଞ୍ଜ ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବ। ବାନ୍ଧବୀ ଜଣକ ତାକୁ ଶୁଣେଇ ଦେଇ କେତେବେଳୁ ଚାଲିଗଲାଣି। ମନେ ହେଉଛି ଜୋରରେ ଚିତ୍କାର କରି ବୁକୁ ଫଟେଇ କାନ୍ଦିବାକୁ, କିନ୍ତୁ କାନ୍ଦିଲେ ଶୁଣିବ କିଏ? ମା ପାଖରେ ଅଛି ଯେ ଲୁହ ପୋଛିଦେବ, ସାହସ ଦେବ। ତା କଥା ଆଜି ଭାରି ମନେ ପଡ଼ୁଛି। ବାହାରେ 2-3 ଜଣଙ୍କର ପାଟି ଶୁଣି ପ୍ରକୃତିସ୍ଥ ହେଲା ଇତିଶ୍ରୀ। ଘଣ୍ଟାକୁ ଅନେଇଲା। ଆରେ ବାବା, ଏତେବେଳ ହେଲାଣି, ସେ ଏମିତି ବସିଛି, ରୋଷେଇ ବି କରିନି, ଖାଇବ କ'ଣ? ହେଉ ଦେଖିବା, ପାଣି ପିଇ ଶୋଇଯିବ। ଆଗେ ଦେଖେ କିଏ ଡାକୁଛି। ହଠାତ୍ ପାଣି ଭଳି କିଛି ତରଳ ପଦାର୍ଥରେ ସେ ଭିଜିଗଲା। କିଏ ପକାଇଲା? କିରୋସିନର ବାସ୍ନା। କିଛି ଭାବିବା ପୂର୍ବରୁ ଜଳିଲା ଡିଆସିଲଟିଏ ଆସି ପଡ଼ିଲା ତା ଉପରେ। ହୁତ୍ ହୁତ୍ ହୋଇ ଜଳୁଥିଲା ସେ, ଆଉ ଚିତ୍କାର କରୁଥିଲା, ବଞ୍ଚାଅ ବଞ୍ଚାଅ। ନଭେମ୍ବର 1 ତାରିଖରେ ଟିଭିରେ ସ୍କ୍ରୋଲିଂରେ ଦେଖାଗଲା ଯେ ଚିକିତ୍ସିତ ଅବସ୍ଥାରେ ଇତିଶ୍ରୀ ମୃତ। ଧର୍ମଗତ ହୋ ହାଲା, ରାଜନୈତିକ ବୟାନବାଜି, ସବୁକିଛି ସରିଗଲା ପରେ ସିବିଆଇର ତଦନ୍ତ ନିର୍ଦ୍ଦେଶରେ ନା ଇତିଶ୍ରୀ ଫେରିଆସିବ ନା ତାକୁ ନ୍ୟାୟ ମିଳିବ। ହେ ଶ୍ରେଷ୍ଠ ପ୍ରଶାସକ ନବୀନ ସରକାର, ଏହା କ'ଣ ତମ ସ୍ୱଚ୍ଛ ଶାସନ? ଏହା କ'ଣ ତମ ମାଆକୁ ସମ୍ମାନ? ଧିକ୍ ତମର ଶାସନ ବ୍ୟବସ୍ଥା, ଧିକ୍ ତମର ପ୍ରଶାସନ, ଧିକ୍ ତମର ସୁରକ୍ଷା ବ୍ୟବସ୍ଥା। ଗୋଟିଏ ନିରୀହ ନାରୀକୁ ତମେ ଯଦି ନ୍ୟାୟ ଦେଇପାରିଲ ନାହିଁ, ଆଉ ସେଥିରେ ତମେ କହି ବୁଲୁଛ ଯେ ତମେ ନମ୍ବର 1 ମୁଖ୍ୟମନ୍ତ୍ରୀ।